ରାଜନୀତିରେ ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ରାଜନୀତି। ରାବଣ ପୋଡ଼ି ଏବଂ କୁମାର ଉତ୍ସବ କାର୍ଯ୍ୟକ୍ରମ ଭିତିରିଆ ରାଜନୈତିକ ଶକ୍ତି ପ୍ରଦର୍ଶନର ମାଧ୍ୟମ ପାଲଟିଛି ବୋଲି ଛକ ବଚାରେ ଆଲୋଚନା ହେଉଛି। ବିଧାୟକ ସମ୍ବିତ ରାଉତରାୟ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ ବସନ୍ତ ବିଶ୍ୱାଳ ଦୁଇଟି କାର୍ଯ୍ୟକ୍ରମରେ ଅତିଥି ହେବା ପ୍ରସଙ୍ଗ ରାଜନୈତିକ ପାଣିପାଗକୁ ସରଗରମ କରିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଏବେଠାରୁ ସ୍ଥାନୀୟ ଅଞ୍ଚଳରେ ଦୁଇ ନେତାଙ୍କ ପରସ୍ପର ବିରୋଧୀ ମେଳି କରି ନିଜର ସାଂଗଠନିକ ସ୍ଥିତି ଜାହିର କରୁଥିବା କଥା ସାଧାରଣରେ ଆଲୋଚନା ହେଉଛି। ସରକାରୀ ପ୍ରୋଗ୍ରାମ ଯଦି ମ୍ୟୁନିସିପାଲିଟି ଚେୟାରମ୍ୟାନ ନିହାତି ଉପସ୍ଥିତ ରହିବା ଦରକାର କି ଆମର ବିଜୁ ଜନତା ଦଳ ପ୍ରୋଗ୍ରାମ ମାନେ ବିଜୁ ଜନତା ଦଳ ନଗର ସଭାପତି ନିହାତି ରହିବା ଦରକାର। ଏଇଟା ଗୋଟେ ପ୍ରାଇଭେଟ କ୍ଲବ କରୁଛି, ସେମାନେ କାହାକୁ ଡାକିବେ? କାଲି ସବୁ ମୋତେ ନ ଡାକିପାରନ୍ତି, ମୁଁ ଜିଦି କରିବି ମୋତେ କାହିଁ ଡାକିଲୁନି? ବିଧାୟକ ହିସାବ ତୁମ ବିଧାୟକ ମୋତେ କାହିଁ ଡାକିଲୁନି? ସେ କହିପାରିବେ ଆଜ୍ଞା ଆମ କ୍ଲବରେ ଏଇଟା ପ୍ରାଇଭେଟ, 32 ବର୍ଷ ହେଲାଣି କଲୁଣି, ଆପଣଙ୍କୁ ଆମେ ଏଥର ଇଚ୍ଛା ହେଲା ଆମେ ଡାକିଲୁନି, ମୁଁ କ'ଣ କହିବି ସେଠି ଜିଦି କରିବି? ତ କଥା ହେଉଛି ଏଇଟା ପ୍ରାଇଭେଟ କ୍ଲବ ଗୋଟେ, ସେମାନେ କାହାକୁ ଡାକିଲେ ନ ଡାକିଲେ ତାଙ୍କ ଉପରେ ନିର୍ଭର କରେ, ଆଦର ମୁଁ କିଛି କହିପାରିବି। ରାବଣପୋଡ଼ି ଉତ୍ସବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ବସନ୍ତ ବିଶ୍ୱାଳଙ୍କୁ ଦେଖିବାକୁ ମିଳିନଥିଲା। ବିଧାୟକ ସମ୍ବିତ ରାଉତରାୟଙ୍କ କାର୍ଯ୍ୟକ୍ରମରେ ବସନ୍ତ ବିଶ୍ୱାଳ ନ ରହିବା ଉଭୟଙ୍କ ଭିତରେ ଥିବା ରାଜନୈତିକ ବିରୋଧ ଭାଷାକୁ ପଦାରେ ପକାଇ ଦେଇଛି। ଅନ୍ୟପଟେ କୁମାର ଉତ୍ସବ କାର୍ଯ୍ୟକ୍ରମରେ ବସନ୍ତ ବିଶ୍ୱାଳ ଅତିଥି ହେବା ଏବଂ ସେହି କାର୍ଯ୍ୟକ୍ରମରେ ବିଧାୟକଙ୍କ ଅନୁପସ୍ଥିତ ରହିବା ସମ୍ବିତ ଏବଂ ବସନ୍ତଙ୍କ ଭିତରେ ଥିବା ଶୀତଳ ଯୁଦ୍ଧକୁ ବୟାନ କରୁଛି। ପୂର୍ବରୁ ମଧ୍ୟ ବସନ୍ତ ବିଶ୍ୱାଳ ଆୟୋଜିତ କରିଥିବା ଜନସମ୍ପର୍କ ପଦଯାତ୍ରାରେ ବିଧାୟକଙ୍କ ଅନୁପସ୍ଥିତି ପଚରାଯିବାରୁ ବିଶ୍ୱାଳ ତାଙ୍କ ମତରେ କହିଥିଲେ ବିଧାୟକ ଅନେକ କାମରେ ବ୍ୟସ୍ତ ଅଛନ୍ତି। ବିଧାୟକ ଅଲଗା କାମରେ ଅଛନ୍ତି, ତାଙ୍କ ଅଲଗା କାମରେ ଅଛନ୍ତି, ଆସିପାରିବେ କେବେ? ଆସି ଜନସଂପର୍କ 11 ତାରିଖ ସରିବ କେବେ? ପୁଣି ଅଛି, ଆଗକୁ ଜନସମ୍ପର୍କ ଅଛି, ମାସ ସାରା ପ୍ରୋଗ୍ରାମ ଅଛି। ଆସି ପାରାଦୀପରୁ ତାପସ ଦାସ, ଅର୍ଗସ ନ୍ୟୁଜ। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ ସୋମବାରରୁ ଶନିବାର ରାତି 11:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।